ଏଇ ସମୁଦ୍ରର ଆମେ ଫିସିଂ କରୁଛନ୍ତି, ଇଲିଶି, ମୋତି, ମନ୍ଦାରୀ, ରେବ, ଢୋକରା ଏଇସବୁ ଆମେ ସବୁ ଧରୁଛନ୍ତି। ଆଉ ଏବେ ତ ବର୍ତ୍ତମାନ ଇଲିଶ ସିଜିନ୍ ଆସିଲା, ଇଲିଶ ବି ହେଉଛନ୍ତି, ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900-2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି, ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700-1800, ସାନ ଇଲିଶ ଗୁଡ଼ା ନେଉଛନ୍ତି 1400-1500, ଏଇଭଳିଆ ସବୁ ଚାଲିଛି। ଏବେ ପୁରା ଆମ ସାନ ଛୋଟ ଛୋଟ ବୋର୍ଡ଼ ସବୁ ସେତେ ମାଛ ପାଉନାହିଁ, ଫେର୍ ବି ପାଉଛନ୍ତି, କିଛି କିଛି ପାଉଛନ୍ତି, ଯାହା ହଉ ସଂସାର ଚଳିବା ମଧ୍ୟ ପାଉଛନ୍ତି, ଆମର ଫିସିଂ ହେଉଛନ୍ତି, ଯାହା ହଉ 20-30-40-50 ହେଉଛନ୍ତି ଛୋଟ ଛୋଟ ବୋର୍ଡ଼ର। ବଡ଼ ବଡ଼ ଗିଲେଟିଙ୍ଗର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 7 ଲକ୍ଷ ହେଉଛନ୍ତି।